ସୁପ୍ରଭାତ ଭାଇ ଭଉଣୀ ମାନେ ଦ୍ୱିତୀୟ ଶ୍ରେଣୀର ମାତୃଭାଷା କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଦ୍ୱିତୀୟ ଶ୍ରେଣୀର ଖରା ବର୍ଷା ଆଉ ଶୀତ ବିଷୟଟି ପଠନ କରିସାରିଛେ ଏବଂ ଭଲ ଭାବେ ମଧ୍ୟ ବୁଝିସାରିଛେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ 1 ହେଉଛି ଆସ ପଢ଼ିବା ଓ ଲେଖିବା। କେତେ ଗୁଡ଼ିଏ ଯୁକ୍ତାକ୍ଷର ଥିବା ଶବ୍ଦ ଦିଆହେଇଛି, ତାକୁ ଆମେ ଭଲ ଉଚ୍ଚାରଣ ଗୋଟେ ଲେଖି ଉଚ୍ଚାରଣ କରି ପଢ଼ିବା ଏବଂ ତାକୁ ଗୋଲ ଗୋଲ କରି ସହାୟତା କଥାରେ ଲେଖିବା। ଯେପରି ମୁକ୍ତ, ରକ୍ତ, ଭକ୍ତ, ଶକ୍ତି, ଯୁକ୍ତ, ବିଭକ୍ତ, ବିଦ୍ୟୁତ ଶକ୍ତି, ସପ୍ତଫେଣୀ, ଡାକ୍ତର, ଏସବୁ ଶବ୍ଦ ଗୁଡ଼ିକୁ ତୁମେ ଏଭଳି ଉଚ୍ଚାରଣ କରି ପଢ଼ିବ ଏବଂ ସାହିତ୍ୟ ଖାତାରେ ତାକୁ ଗୋଲ ଗୋଲ କରି ଲେଖିବ। 2 ଚିତ୍ର ଦେଖ। ପରିବା ଡାଲା ପାଖରେ ପରିବାର ନାମ ଲେଖ ଓ ଫଳ ଡାଲା ପାଖରେ ଫଳର ନାମ ଲେଖ। ପିଲାମାନେ ଦେଖ, 2 ଡାଲା ଦେଇଛି ଏବଂ ଅନେକ ଗୁଡ଼ିଏ ପନିପରିବା ଏବଂ ଫଳର ଚିତ୍ର ଅଛି। ଆମେ ପରିବା ଡାଲାରେ ପରିବାର ନାଁ ଲେଖିବା ଏବଂ ଫଳ ଡାଲାରେ ଫଳ ନାଁ ଲେଖିବା। ଯେପରି ପରିବା ଡାଲାରେ ଆମର ବିଭିନ୍ନ ପନିପରିବା ଅଛି, ଆମେ ପ୍ରଥମେ ପନିପରିବା ଗୁଡ଼ିକୁ ଚିହ୍ନିବା ଏବଂ ଫଳ ଗୁଡ଼ିକୁ ଚିହ୍ନିବା, ତା'ପରେ ଡାଲା ମଧ୍ୟରେ ଲେଖିବା। ଯେପରି ପରିବା ହେଉଛି ଆମର ବୋଇତାଳୁ, ଦେଖିପାରୁଛ ତ ଭାଇ ଭଉଣୀ ମାନେ, ବୋଇତାଳୁ, ଫୁଲକୋବି, କାଙ୍କଡ଼, ଗାଜର, ମୂଳା, କଲରା, ବାଇଗଣ, ଏସବୁର ଚିତ୍ର ଅଛି, ଏସବୁ ଆମେ ପରିବା ଡାଲାରେ ଲେଖିବା। ସେଭଳି ଫଳ ମଧ୍ୟରେ ରହିଛି ଆମର ଅଙ୍ଗୁରୁ, କଦଳୀ, କମଳା, ସେଓ, ଏସବୁ ଆମର କେଉଁଠି ଲେଖିବା, ଫଳ ଡାଲା ଭିତରେ ଲେଖିବା। ଆଚ୍ଛା ଭାଇ ଭଉଣୀ ମାନେ, 2 ହେଲା ପଢ଼ିବା, ଲେଖିବା ଓ ମନେ ରଖିବା। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧପାନ କଲେ ବଡ଼ ଏଇ ଶକ୍ତି। ଏହି ପଦ୍ୟଟିକୁ ତୁମେ ଭଲ ଭାବେ ପଢ଼ିବ, ଲେଖିବ ଏବଂ ମନେ ମଧ୍ୟ ରଖିବ। 3 ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ ଗଡ଼ବ ବାକ୍ସରେ ଲେଖ। ଭାଇ ମାନେ ଦେଖିଛ ତ, ଡାହାଣ ପାଖରେ ଆମର ଗୋଟିଏ ବାକ୍ସ ରହିଛି ଗୋଲାପି କଲର୍ର। ଆମେ ସେଥିରେ ଯୁକ୍ତାକ୍ଷର ତିଆରି କରିବା ଏବଂ ସେ ଶବ୍ଦ ଗୁଡ଼ିକ ସେ ବାକ୍ସ ଭିତରେ ଲେଖିବା। ଯେପରି ଶକ୍ତି, ଡାକ୍ତର, ଶକ୍ତ, ରକ୍ତ, ହସ୍ତ, ଭକ୍ତି, ମସ୍ତକ, ଗୁପ୍ତ, ମୁକ୍ତି, ମୁକ୍ତ, ପୁସ୍ତକ, ଏହିପରି ଆମେ ଶବ୍ଦ ଗୁଡ଼ିକ ଗଠନ କରି ବାକ୍ସ ମଧ୍ୟରେ ଲିଖନ କରିବା। 4 ଅସଜଡ଼ା ଶବ୍ଦକୁ ଠିକ୍ କରି ଲେଖ। ଯେପରି ଡାଇରେକ୍ଟ, ସେ କ'ଣ ଗୋଟିଏ ଶବ୍ଦ କି ସେ ଅସଜଡ଼ା ଶବ୍ଦ, ତାକୁ ଆମେ ସଜାଡ଼ି ଲେଖିଲେ ହେବ ଡାକ୍ତର। ସେଭଳି ଅପ୍ତତୃ କ'ଣ ହେବ ଭାଇ ମାନେ, ଅତୃପ୍ତ, ତରବି, ବିରକ୍ତ, ହସ୍ତାକ୍ଷର, ହସ୍ତାକ୍ଷର, ସ୍ତକପୁ, ପୁସ୍ତକ, ଏଭଳି ସଜାଡ଼ି ଠିକ୍ ଭାବେ ଲେଖିବ। ଆଚ୍ଛା ଭାଇ ଭଉଣୀ ମାନେ, 5 ହେଉଛି ବିଭିନ୍ନ ଋତୁରେ ହେଉଥିବା ଫୁଲ, ଫଳ ଓ ପରିବାର ନାମ ଲେଖ। ଗୋଟିଏ ବାକ୍ସ ଦିଆହେଇଛି, ସେଠି ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଏବଂ ଶୀତ ଋତୁ 3 ଋତୁ ଲେଖାହେଇଛି। ଯେଉଁ କୋଠରୀରେ ଯେଉଁ ଫୁଲ, ଫଳ, ପରିବା ଆମ ଋତୁ ଅନୁସାରେ ଲିଖନ କରିବା। ଯେପରି ଗ୍ରୀଷ୍ମ ଋତୁରେ କ'ଣ କ'ଣ ଫୁଲ ଆମର ଫୁଟିଥାଏ, ଆମେ ପାଠଟିରୁ ପଢ଼ିଛେ, ତୁମେ ମନେ ରଖିଥିବ। ଗ୍ରୀଷ୍ମ ଋତୁରେ ମଲ୍ଲି, ମାଳତୀ, ଟଗର ଆଦି ଫୁଲ ଫୁଟିଥାଏ। ସେଭଳି ଆମ୍ବ, ପଣସ, ସପୁରୀ ଇତ୍ୟାଦି ଫଳ ହୋଇଥାଏ। ପନିପରିବା ପୋଟଳ, କଲରା, ଖଡ଼ା ଏବଂ ଲେଉଟିଆ ଶାଗ ଆଦି ସବୁ ହୋଇଥାଏ, ଏସବୁ ଆମେ ଲେଖିବା। ବର୍ଷା ଋତୁରେ କ'ଣ କ'ଣ ହୁଏ ମଧ୍ୟ ଲେଖିବା, ଶୀତ ଋତୁରେ କ'ଣ କ'ଣ ହୁଏ ମଧ୍ୟ ଲେଖିବା। 6 ଆଲୋଚନା କରି ଉତ୍ତର ଲେଖ। କରେ ଦେଇଛି, କେଉଁ ଋତୁରେ ଗଛଲତା ଯାଉଁଳି ଯାଆନ୍ତି, ଗ୍ରୀଷ୍ମ ଋତୁରେ ଗଛଲତା ଯାଉଁଳି ଯାଆନ୍ତି। କେଉଁ ଋତୁରେ ନଈ ବଢ଼ି ଆସେ, ବର୍ଷା ଋତୁରେ ନଈ ବଢ଼ି ଆସେ। କେଉଁ ଋତୁରେ ରାସ୍ତାଘାଟ କାଦୁଅ ହୁଏ, ବର୍ଷା ଋତୁରେ ରାସ୍ତାଘାଟ କାଦୁଅ ହୁଏ। ଆଚ୍ଛା ଭାଇ ଭଉଣୀ ମାନେ, ଆଉ ତୁମେ ଏଭଳିଆ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ଏସବୁ 1, 2, 3, 4, 5 ଏବଂ 6 ଉତ୍ତର
ସାହିତ୍ୟକଥାରେ ଲେଖି ମୁଁ ହ୍ୱାଟ୍ସଆପ୍ ନମ୍ବର୍ରେ ପଠାଇବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଅଭ୍ୟାସର ଅନ୍ୟ ନମ୍ବର୍ ଗୁଡ଼ିକ ଆଲୋଚନା କରିବା। ରହିଲି ପିଲାମାନେ, ଧନ୍ୟବାଦ।